ଭିଜିଲାନ୍ସ କବ୍ଜାରେ ଅତିରିକ୍ତ ଯୋଗାଣ ଅଧିକାରୀ ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ କାର୍ଯ୍ୟରତ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ କାର୍ଯ୍ୟାଳୟ ଏବଂ ଭଡ଼ା ଘରେ ଭିଜିଲାନ୍ସର ଚଢ଼ାଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଗଞ୍ଜାମ ଖୋର୍ଦ୍ଧା ମୟୂରଭଞ୍ଜ ଜିଲ୍ଲାର ସାତଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି କାମାକ୍ଷାନଗରରେ ସହକାରୀ ଯୋଗାଣ ଅଧିକାରୀ ଥିବା ସମୟରେ ଅଭିଯୋଗ ରହିଥିଲା ଭୁବନେଶ୍ୱରଠାରେ ଥିବା ଦୁଇଟି ଫ୍ଲାଟ୍ ଗୋଟିଏ ଘର ଗୋଟିଏ ପ୍ଲଟ୍ ମୟରଭଞ୍ଜ ପଣ୍ଡାରଶିଳା ଗାଁଠାରେ ଥିବା ପୈତୃକ ଘର ଫଞ୍ଜନଗରରେ ରହୁଥିବା ଭଡ଼ା ଘର ଏବଂ କାର୍ଯ୍ୟାଳୟଠାରେ ଏକକାଳୀନ ଚଢ଼ାଉ କରି ଓ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହିତ ସହକାରୀ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରୁଥିବା ଦେଖିବାକୁ ମିଳିଛି ଫଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଚେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ଜିଲ୍ଲାଖବର